ମୋହିନୀ ଆଜି ଜୀବନକୁ ଗୁଳି ମାରିଦେବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଯେତେବେଳେ ଶୋଇଥିବେ ସେତେବେଳେ ଜ୍ୟୋତି ସ୍ୱପ୍ନରେ ଦେଖୁଛନ୍ତି ଉଆସ ଭିତରେ ଗୋଟେ ବାକ୍ସ ଅଛି, ଆଉ ଉଆସ ବାହାରକୁ ଯିବା ପାଇଁ ଗୋଟେ ଚୋରା ବାଟ ଅଛି। ଆଉ ତାପରେ ଜ୍ୟୋତି ସ୍ୱପ୍ନରେ ଦେଖୁଛନ୍ତି ଜୀବନ ମରିଯାଇଛନ୍ତି। ଏମିତି ସ୍ୱପ୍ନ ଦେଖିକି ଜ୍ୟୋତି ଚିତ୍କାର କରି ଉଠୁଛନ୍ତି। ଆଉ ଜ୍ୟୋତି ଦେଖୁଛନ୍ତି ଯେ ଜୀବନ ତାଙ୍କ ପାଖରେ ବସିଛନ୍ତି। ଆଉ ତାପରେ ଜ୍ୟୋତି କହୁଛନ୍ତି, ସାନ ବାବୁ ଆପଣ ଠିକ ଅଛନ୍ତି ତ? ମୁଁ ଏକଦମ ପୁରାପୁରି ଡରି ଯାଇଥିଲି। ଆଉ ତାପରେ ଜୀବନ ଜ୍ୟୋତିଙ୍କୁ କହୁଛନ୍ତି, ତମେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଦେଇଛ, ସେଥିପାଇଁ ତମେ ଏମିତି ହଉଛ। ଠିକ ଅଛି, ତମେ ଟିକେ ରେଷ୍ଟ ନେଇଯାଅ, ତାପରେ ସବୁ କିଛି ଠିକ ହେଇଯିବ। ଆଉ ତାପରେ ଜ୍ୟୋତି ଶ୍ରୀ ଗଣେଶଙ୍କ ପାଖକୁ ଯାଇ କହୁଛନ୍ତି, ପ୍ରଭୁଏ ମୁଁ ସ୍ୱପ୍ନରେ ଏସବୁ କଣ ଦେଖୁଛି? ତମେ ମତେ ଯାହା କହିବା ପାଇଁ ଚାହୁଁଛ ସେସବୁ ମତେ ଇଶାରାରେ କହିଦିଅ। ଆଉ ତାପରେ ଶ୍ରୀ ଗଣେଶଙ୍କର ବାହନ ମୂଷା ଜ୍ୟୋତିଙ୍କୁ ଇଶାରା ଦେଇ ଦେଇ ଗୋଟେ ରୁମ ଭିତରକୁ ନେଇଯାଉଛି। ଆଉ ସେ ରୁମ ଭିତରେ ଜ୍ୟୋତି ସ୍ୱପ୍ନରେ ଦେଖିଥିବା ବକ୍ସକୁ ଦେଖୁଛନ୍ତି। ଆଉ ଜ୍ୟୋତି କହୁଛନ୍ତି, ତାମାନେ ମୁଁ ସ୍ୱପ୍ନ ଦେଖିଥିବା କଥା ସତ, ହେଲେ ସେ ଚୋରା କବାଟ କୋଉଠି ଅଛି ଏକଥା ମତେ ମା ଠାକୁରାଣୀ ହିଁ କହିପାରିବେ। ଏମିତି କହିକି ଜ୍ୟୋତି ମା ଠାକୁରାଣୀଙ୍କ ପାଖକୁ ଯାଉଛନ୍ତି। ଆଉ ତାପରେ ଜ୍ୟୋତି କହୁଛନ୍ତି, ମା ଠାକୁରାଣୀ ଉଆସରେ ଚୋରା କବାଟ କୋଉଠି ଅଛି? ଜ୍ୟୋତିଙ୍କ କଥା ଶୁଣି ମା ଠାକୁରାଣୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏହାପରେ ମା ଠାକୁରାଣୀ ଜ୍ୟୋତିଙ୍କୁ ମିଛରେ କହୁଛନ୍ତି, ଉଆସରେ ସେମିତି ଚୋରା କବାଟ କିଛି ବି ନାହିଁ, ତୁ ଯା ତୋ କାମ କରିବୁ। ଏମିତି କହିକି ମା ଠାକୁରାଣୀ ଜ୍ୟୋତିଙ୍କୁ ସେଠାରୁ ବିଦା କରିଦଉଛନ୍ତି। ଆଉ ତାପରେ ମା ଠାକୁରାଣୀ ଗୋଟେ ଲୋକକୁ ସେଇ ଚୋରା କବାଟ ପାଖକୁ ନେଇଯାଉଛନ୍ତି। ଆଉ ସେ ଲୋକକୁ ମା ଠାକୁରାଣୀ କହୁଛନ୍ତି, ଏ ଚୋରା କବାଟରେ ଭଲସେ ନଟ ବଲ୍ଟୁ ଭିଡ଼ି ଦେ, ଆଉ ୟା ଉପରେ ଗୋଟେ କାନ୍ଥ ତିଆରି କର। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଦେଖିଥିବା ସ୍ୱପ୍ନ କଣ ସତ ହେଇଯିବ କି?